କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପଡ଼ିଆରେ ବିଜେଡି ଦଳର ନିର୍ବାଚନ ମଣ୍ଡଳ ସ୍ତରୀୟ ମିଶ୍ରଣ ପର୍ବ ସମେତ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ତଥା ବିହନ ନିଗମ ଈଶ୍ୱର ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଟକ ବିଧାୟକ ତଥା କୋରାପୁଟର ଅବଜରଭର ଚନ୍ଦ୍ର ସାରଥୀ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଲକ୍ଷ୍ମୀପୁରର ପୂର୍ବତନ କଂଗ୍ରେସ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଗତ କିଛିଦିନ ତଳେ ଭୁବନେଶ୍ୱର ବିଜେଡିରେ ଯୋଗ ଦେଇଥିଲେ। ଆଜି ସେ ଏକ ବିରାଟ ପଟୁଆରରେ ସ୍ଥାନୀୟ ଘୋଡ଼ାବନ୍ଧ ତୋଟାରୁ ଏକ ଶୋଭାଯାତ୍ରାରେ ଲକ୍ଷ୍ମୀପୁର ବସ୍ଷ୍ଟାଣ୍ଡ ଦେଇ ବ୍ଲକ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଆଜି ଆନୁଷ୍ଠାନିକ ଭାବେ ଶତାଧିକ କର୍ମୀଙ୍କ ଗହଣରେ ଆସି ବିଜେଡିରେ ଯୋଗ ଦେଇଥିବା ବେଳେ ବିଧାୟକ ଚନ୍ଦ୍ର ସାରଥୀ ବେହେରା, ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ସମେତ ଜିଲ୍ଲାସ୍ତରୀୟ ବିଜେଡି ନେତା ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ ସେଭେନ୍ ନ୍ୟୁଜ୍। ଗତ କିଛିଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ କୈଳାସ କୁଲେସିକା ଏବଂ କୋଟପା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ ବିଜୁ ଜନତା ଦଳରେ ତାଙ୍କର ବହୁସଂଖ୍ୟକ ସମର୍ଥକଙ୍କୁ ନେଇ ସେଠି ଯୋଗ ଦେଇଥିଲେ। ଯେହେତୁ ବହୁ ସଂଖ୍ୟାରେ ସମର୍ଥକ ସେ ନେବା ସମ୍ଭବ ନୁହଁ, କୋଭିଡ୍ ଯେହେତୁ ରହିଛି ତେଣୁ ଆମେ ଚାହୁଁନଥିଲୁ କମ୍ ସଂଖ୍ୟାରେ ଯାଇଥିଲେ। ଆଜି ତାଙ୍କର ପାଖାପାଖି 2000 ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ଆଜି ଆନୁଷ୍ଠାନିକ ଭାବେ ସମସ୍ତ କର୍ମକର୍ତ୍ତାଙ୍କୁ ବିଜୁ ଜନତା ଦଳରେ ଯୋଗ ଦେଲେ। ତ ନିଶ୍ଚିତ ଭାବରେ ମୁଁ କହିବି ଯେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ମିଳିତ ଭାବରେ ବିକାଶ କରିବା ସହିତ ବିଜୁ ଜନତା ଦଳକୁ ଅଧିକରୁ ଅଧିକ ସୁଦୃଢ଼ କରି ଏ ଅଞ୍ଚଳକୁ ଅଧିକ ଆମେ ବିକାଶ କରିବୁ ବୋଲି କ'ଣ ଜିତିବେ ବୋଲି ନିଶ୍ଚିତ ଭାବରେ ଆମେ ଗତ ଦିନରେ ଆମେ ବିଜୁ ଜନତା ଦଳ ମଧ୍ୟ ଏତେ ସୁଦୃଢ଼ ରହିଥିଲା ଏବଂ କୈଳାସ ବାବୁଙ୍କର ଯୋଗଦାନ ପରେ ଏହା ଆହୁରି ଅଧିକ ସୁଦୃଢ଼ ହେଲା ଏବଂ ସେ ଜଣେ ସଂଗ୍ରାମୀ ଯୁବନେତାକୁ ସେ ଯେହେତୁ ଯୋଗ ଦେଲେ ତାଙ୍କର ସମର୍ଥକଙ୍କ ସହିତ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ସମସ୍ତ ପଞ୍ଚାୟତ ପରିଷଦର ସମସ୍ତ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ ଏବଂ ମାନିବେ। କଂଗ୍ରେସରେ କ'ଣ ଅସୁବିଧା ଥିଲା ସେଇ କଥାକୁ ପୁନର୍ବାର ମୁଁ ଆପଣମାନଙ୍କୁ କହିବାକୁ ଚାହୁଁନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ମୋତେ ଦୁର୍ବଳ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ଗରିବ ଜନସାଧାରଣଙ୍କର ଠାରୁ ଆରମ୍ଭ କରି ମୃତ୍ୟୁ ଠାରୁ ଆପଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ସ୍ୱାସ୍ଥ୍ୟ କଥା ହେଉ କିମ୍ବା ଆପଣଙ୍କର ଶିକ୍ଷା କଥା, ଗମନାଗମନ, ପାନୀୟ ଜଳ, ଜଳ ଯୋଗାଣ, ପ୍ରତ୍ୟେକ ଯୋଜନା ମୁଁ ଯେମିତି ଆମ ଅଞ୍ଚଳର ଅନୁନ୍ନତ ଅଞ୍ଚଳରେ ପହଞ୍ଚାଇ ପାରିବି ବିନା ସରକାରୀ ଦଳରେ ଆମ ଅଞ୍ଚଳ ଯଦି ଉନ୍ନତି ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଛଡ଼ା ଆଉ କିଏ କହିପାରିବେ ନାହିଁ, ଏଇଟା ଭାବି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି। ଆପଣଙ୍କ ସହିତ ଆଜି